ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସ୍ପେଶାଲି ଛତ୍ରପୁର ଯଦି ଆପଣ ଦେଖିବେ ଟାମ୍ପରାର ଡେଭଲପମେଣ୍ଟ ବର୍ତ୍ତମାନ ପୋତାଗଡ଼ ଉନ୍ନତି ହେବାର ଲାଗିଛି। 7 କୋଟି ଟଙ୍କାରେ RWSS ଥ୍ରୁରେ ପୋତାଗଡ଼ ରିନୋଭେସନ, ଟୁରିଜମର ବର୍ତ୍ତମାନ ଆଉ ଗୋଟେ ସେପରେଟ ଆଉ ଗୋଟେ ପ୍ୟାକେଜ୍ ଆସୁଛି ପୋତାଗଡ଼ରେ, ଏ ଦୁଇଟା ଯାକ ଆକୁ ଧରିକିରି ଏପଟେ ଗୋପାଳପୁର ରହିଲା। ଯେଉଁ ଆମର ପ୍ରକୃତରେ ଯେଉଁ ଟୁରିଜମର ଡେଭଲପମେଣ୍ଟ ହେଉଛି, ସେ ଯେଉଁ ଟୁରିଷ୍ଟ ମାନେ ଆଗାମୀ ଦିନ ଯେଉଁ ଫ୍ଲୋ ହେବ, ଯେଉଁ ମାନେ ହାଇୱେ ଟୁରିଷ୍ଟ ଅଛନ୍ତି, ବହୁତ ଆସନ୍ତି ରାସ୍ତାରେ ଯିବାର ଟୁରିଷ୍ଟ ମଧ୍ୟ ଆସିବେ, ଦିନେ ଦୁଇ ଦିନ ରହିବେ ଯିବେ, ଏସବୁ ଦୃଷ୍ଟିରୁ ଇ ହାଇୱେ ଉପରେ ଏଭଳିଆ ଏଇଟାର ତ କନସେପ୍ଟ ଗୋଟେ ମୋଟେଲ, ଆକୁ ମୋଟେଲ କୁହାଯାଏ ଆଗରୁ, ତେଣୁ ଏ କନସେପ୍ଟର ହେବା ନିହାତି ଦରକାର ଥିଲା। ଏବଂ ଆଜି ଏ ଯେଉଁ ଚାନ୍ସେଲର ଏଇଟା ଉଦ୍ଘାଟନ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଟୁରିଜମ ଡେଭଲପମେଣ୍ଟ ପାଇଁ ଏବଂ ଟୁରିଷ୍ଟ ମାନେ ଯେଉଁ ଆସିବେ ସେମାନଙ୍କର ରିକ୍ରିଏସନ୍ ପାଇଁ ଏବଂ ଖାଦ୍ୟପ୍ରେମୀଙ୍କ ପାଇଁ ଯେଉଁମାନେ ଖାଇବାର ଏବଂ ରହିବାର ମଧ୍ୟ ବ୍ୟବସ୍ଥା ଏଇଠି ଅଛି, ତେଣୁ ନିଶ୍ଚିତ ଭାବରେ ଇକୋନୋମିକାଲି ଇଏ ଗୋଟେ ସାପୋର୍ଟ ଦେବ, ଯେ ଆମର ଟୁରିଜମ ସେକ୍ଟରରେ ଇକୋନୋମିକାଲି ଗୋଟେ ସାପୋର୍ଟ ଦେବ ଆମର ଅର୍ଥନୀତିକୁ। ତେଣୁ ଏଭଳି ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣମାନେ ଯେଉଁ ପ୍ରକାର ବେକାରୀ ସମସ୍ୟା ରହିଛି ତ ଏଭଳିଆ ହେଲେ ଗୁଡ଼ାଏ ଲୋକର ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ତ ନିଶ୍ଚିତ ଭାବରେ ତେଣୁ ଓପେନ୍ ଇକୋନୋମିରେ ଜାତୀୟକରଣରେ ବର୍ତ୍ତମାନ PPP ମଡ଼େଲ ପ୍ରାଇଭେଟଲି ଏକା ଯେତେ ଡେଭଲପ୍ ହେବ ସେତିକି ଆଗକୁ ବଢ଼ିବ, ତେଣୁ ଅନ୍ୟମାନଙ୍କ ପାଇଁ ଭଲ ଏବଂ ମୁଁ ଆଶା କରିବି। ଏବଂ ଆଜି ଗୋଟେ ଭଲ ଦିନ, ନବରାତ୍ର ପୂଜା ଚାଲିଛି ଏବଂ ବୋଧେ ଆଜି ଅଷ୍ଟମୀ ମଧ୍ୟ ଅଷ୍ଟମୀ ଚାଲିଛି, ତେଣୁ ମାଆ ଦୁର୍ଗା ଆଶୀର୍ବାଦ କରନ୍ତୁ, ମାଆଙ୍କର ଆଶୀର୍ବାଦ ରହୁ, ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଲୋକଙ୍କୁ ଉପଯୁକ୍ତ ଖାଦ୍ୟ ସହିତ। ଆଜି ଯେଉଁ ଏଇ ଯେଉଁ ଚାନ୍ସେଲର ମଟେଲ ଯେଉଁ ଛତ୍ରପୁର ଠାରୁ ଯେଉଁ ଆମେ ଓପେନିଂ କଲୁ, ଆର କାରଣ ହେଉଛି ମାନେ ବାଲୁଗାଁରୁ ନେଇକିରି ଟୁୱାର୍ଡସ ଛତ୍ର ଇଚ୍ଛାପୁର ପର୍ଯ୍ୟନ୍ତ ଏମିତି ଷ୍ଟାଇଲରେ ଆଉ କିଛି ନାହିଁ। ଆଉ ଗୋଟେ ଗଞ୍ଜାମରେ ସମସ୍ତ ଖାଦ୍ୟପ୍ରେମୀ ତାଙ୍କୁ ସବୁବେଳେ କିଛି ନିଆରା ଷ୍ଟାଇଲରେ ଆଉ ନିଆରା ଡିଜାଇନ ଥାଇକିରି ଗୋଟେ ଆଜିକାଲି ଯେଉଁ ଲେଟେଷ୍ଟ ଚାଲିଛି ଯେଉଁ ସେଲ୍ଫି ଏସବୁ ଉପରେ ତାଙ୍କୁ ନିଆରା ଷ୍ଟାଇଲ ଦେଖି ଦରକାର, ସେ ଉପରୁ ନେଇକି ଭାବିଛନ୍ତି ଗୋଟେ ଏଇଠି ଗୋଟେ ନୂଆ ସଂସ୍ଥା ଅର୍ଡ଼ର କରୁଛୁ, କମ୍ପ୍ଲିଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଉ ଉପଯୁକ୍ତ ପ୍ରାଇସ୍ରେ ପାଇବେ। ସେମିତି କିଛି ମଧ୍ୟ ମାନେ ଏମିତି ମାନେ ବଡ଼ ଆକାରରେ କରାହେଇଛି ପ୍ରାଇସ୍ରେ କିଛି ଗୋଟେ ଆଡ଼ ସେଟ୍ ସେମିତି କିଛି ନୁହଁ, ସମସ୍ତେ ମାନେ ଉପଯୁକ୍ତ ପ୍ରାଇସ୍ରେ ପାଇବେ ମଧ୍ୟ, ଆଉ ସମସ୍ତେ ଆର ମଜା ନେବା ପାଇଁ ଆସିବ ଲାଗୁ ଆଶା ଅଛି।